ଟାଟାଙ୍କ ବୈବାହିକ ଜୀବନକୁ ନେଇ ଅନେକ ଲୋକ ଅନେକ କଥା କୁହନ୍ତି। ତେବେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେଉଁ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ି ବାହା ହୋଇପାରିନଥିଲେ ରତନ ଟାଟା ଏବଂ କ'ଣ ହୋଇଥିଲା ତାହାପରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ରତନ ଟାଟା। 86 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ବିଜନେସ୍ ଟାଇକୁନ୍ ପରଲୋକରେ ଦେଶବ୍ୟାପୀ ଶୋକର ଛାୟା ଖେଳିଯାଇଛି। ଉଦ୍ୟୋଗପତି ସହ ସମାଜସେବୀ ଭାବେ ପରିଚିତ ଥିଲେ ରତନ ଟାଟା। ଏତେ ବଡ଼ ବ୍ୟକ୍ତିତ୍ୱ ହୋଇ ବି ସେ ବିବାହ କରିନଥିଲେ, କିନ୍ତୁ ଯୁବାବସ୍ଥାରେ ସେ ପ୍ରେମରେ ପଡ଼ିଥିଲେ। ମାତ୍ର କଥା ବିବାହ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲା। ତାଙ୍କ କହିବା ଅନୁଯାୟୀ ଆମେରିକାର ଲସ୍ ଏଞ୍ଜେଲେସରେ ଚାକିରି କରୁଥିବା ବେଳେ ସେ ଜଣେ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। କଥା ବିବାହ ପର୍ଯ୍ୟନ୍ତ ପହଞ୍ଚିଥିଲା, ମାତ୍ର ସେତେବେଳେ ଜେଜେମାଙ୍କ ଅସୁସ୍ଥତା ହେତୁ ରତନ ଟାଟାଙ୍କୁ ଭାରତ ଫେରିବାକୁ ପଡ଼ିଥିଲା। ରତନ ଟାଟାଙ୍କ ବିଶ୍ୱାସ ଥିଲା ଯେ ତାଙ୍କ ପଛେ ପଛେ ତାଙ୍କ ପ୍ରେମ ବି ନିହାତି ଭାରତ ଆସିବେ, ମାତ୍ର ସେପରି କିଛି ହୋଇନଥିଲା। 1962 ମସିହାରେ ଭାରତ ଚୀନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିବା ବେଳେ ସେହି ଯୁବତୀଙ୍କ ମାତା ପିତା ତାଙ୍କୁ ଆଉ ଭାରତ ଛାଡ଼ିଲେ ନାହିଁ। ଫଳରେ ରତନ ଟାଟାଙ୍କ ପ୍ରେମ କାହାଣୀ ଅଧୁରା ରହିଯାଇଥିଲା। ଏହାଛଡ଼ା ବଲିଉଡ୍ ଅଭିନେତ୍ରୀ ସିମି ଗେୱାଲଙ୍କ ସହ ରତନ ଟାଟାଙ୍କ ନାମକୁ ମଧ୍ୟ ଅନେକ ଥର ଯୋଡ଼ାଯାଇଛି। ସିମି ଗେୱାଲ 60 ଦଶକର ବଲିଉଡର ଜଣେ ସଫଳ ଅଭିନେତ୍ରୀ ଏବଂ ସେ ସେତେବେଳେ ଏକ ଶୋ ମଧ୍ୟ ହୋଷ୍ଟ କରିଥିଲେ ଏବଂ ରତନ ଟାଟା ମଧ୍ୟ ତାଙ୍କ ଶୋକୁ ଗେଷ୍ଟ ହୋଇ ଯାଇଥିଲେ। 2011 ମସିହାରେ ଦେଇଥିବା ଏକ ସାକ୍ଷାତକାରରେ ରତନ ଟାଟାଙ୍କୁ ଡେଟ୍ କରିଥିବା କଥା ମଧ୍ୟ ସ୍ୱୀକାର କରିଥିଲେ ସିମି। ସିମି କହିଥିଲେ ଯେ ରତନ ଟାଟା ଜଣେ ଅସାଧାରଣ ମଣିଷ। ତାଙ୍କର ବ୍ୟକ୍ତିତ୍ୱ ଚମତ୍କାର ଥିଲା ଏବଂ ତାଙ୍କର ବୁଦ୍ଧି ମଧ୍ୟ ପ୍ରଖର ଥିଲା। ସେ ସ୍ୱଭାବ ଖୁବ୍ ବିନମ୍ର ଥିଲେ ଏବଂ ଟଙ୍କା ପାଇଁ ତାଙ୍କର କେବେ ଲୋଭ ବା ଦୁର୍ବଳତା ମଧ୍ୟ ନଥିଲା। ଏହି ଜିନିଷ ହିଁ ମୋତେ ଖୁବ୍ ଆକୃଷ୍ଟ କରିଥିଲା ବୋଲି ସିମି କହିଥିଲେ। ଉଭୟଙ୍କ ରୋମାନ୍ସ ଚାଲିଥିବା ଖବରକୁ ନେଇ ଖୁବ୍ ପ୍ରଚାର ମଧ୍ୟ ହୋଇଥିଲା, ହେଲେ ଉଭୟ ଦୁଇ ଜଣଙ୍କ କପଲ ଗୋଲରେ ପହଞ୍ଚି ପାରିନଥିଲେ କୌଣସି କାରଣବଶତଃ। କିନ୍ତୁ ଉଭୟ ବହୁତ ଭଲ ବନ୍ଧୁ ପାଲଟି ଯାଇଥିଲେ। ତେବେ ଏହା ହିଁ ଥିଲା ରତନ ଟାଟାଙ୍କ ଜୀବନର ବୈବାହିକ ଜୀବନ। ଏହାପରେ ରତନ ଟାଟା ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ଟାଟା ଗ୍ରୁପ୍ ଏବଂ ସମାଜ ସେବାରେ ଉତ୍ସର୍ଗୀକୃତ କରିଦେଇଥିଲେ।